କାଳରେ ଦାଉ ସଜୁଛି ପରିବାଦର ବଜାରରେ ଆକାଶ ଛୁଆଁ ରେଟ୍ ଯେଉଁ ପରିବା ଉପରେ ହାତ ମାରିବ ଚାଳିଶ ଉପରେ କିଛି ପରିବାଦର ଶହେ ଉପରେ ବି ଅଛି ବନ୍ୟାରେ ଚାଷ ଉଜୁଡ଼ିଯିବା ଯୋଗୁଁ ପରିବାଦର ଏଭଳି ବଢ଼ି ଚାଲିଛି ଆଳୁ ଓ ପିଆଜ ଅତ୍ୟାବଶ୍ୟକୀୟ ସାମଗ୍ରୀ ହୋଇଥିବାରୁ ଏହାର ଦର ବୃଦ୍ଧି ଲୋକଙ୍କୁ କନ୍ଦାଉଛି ଖୁଚୁରା ବଜାରରେ ଆଳୁ ଓ ପିଆଜ କିଲୋ ପ୍ରତି 35 ଟଙ୍କାରେ ବିକ୍ରି ହେଉଛି ସେହିପରି ଟମାଟୋ ଦର ସତୁରି ଛୁଇଁଥିବା ବେଳେ ଭେଣ୍ଡି କୋବି ବାଇଗଣ ପୋଟଳ 50-60 ଟଙ୍କା ରହିଛି ଯାହା ସିଧାସଳଖ ପ୍ରଭାବ ପକାଇଛି ହାଣ୍ଡିଶାଳ ଉପରେ କିନ୍ତୁ ପାଗ ଯେହେତୁ ଅନୁକୂଳ ଠିକ୍ସେ ରହୁନି ପରିବା ଆସିବାଟା ସଟେଜ ବାହାରକୁ ପଳାଉଛି ପରିବା ଯେହେତୁ ଲୋକାଲ ପରିବା ବର୍ତ୍ତମାନ ଆମର ପ୍ରଡକ୍ସନ କମ୍ ସେଇଥିପାଇଁ ପରିବା ରେଟ୍ଟା ଟିକେ ଉଚ୍ଚା ରହୁଛି ଆମେ ଆଗରୁ 200-250 ଟଙ୍କାରେ ବ୍ୟାଗ ହେଉଥିଲା ଏବେ 500 ଟଙ୍କା ହେଲେ ବ୍ୟାଗ ପୂର୍ଣ୍ଣ ବି ହେଉନି ତେଣୁ ଏଇଟା ଆମର ଯାହାର ପରିବାର ଟିକେ ଅଛନ୍ତି ଅଧିକା ଅଛନ୍ତି ତାଙ୍କୁ ବହୁତ ବାଧୁଛି ତେଣୁ ଏମିତି ତ ଆଉ କ'ଣ କରିବା ଏ ପରିସ୍ଥିତି ତ ବର୍ତ୍ତମାନ ସେ ବାଧ୍ୟ କରୁଛି ଆଉ କ'ଣ କରିବା ଅନ୍ୟପଟେ ପିଆଜ ରପ୍ତାନି ଉପରେ ରୋକ ଲାଗିଛି ପିଆଜ ଦର ବୃଦ୍ଧିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପିଆଜ ରପ୍ତାନି ଉପରେ ରୋକ ଲଗାଇଛନ୍ତି ଗତ କିଛି ଦିନ ହେବ ପିଆଜ ଉତ୍ପାଦନ ବହୁଳ ରାଜ୍ୟଗୁଡ଼ିକରେ ବର୍ଷାର ବିଭୀଷିକା ଜାରି ରହିଛି ତେଣୁ ବଜାରରେ ପିଆଜ ଦର ଅହେତୁକ ଭାବେ ବଢ଼ି ଚାଲିଛି ଆଉ ବେଆଇନ ଭାବେ ବିକ୍ରି ହେଉଥିବା ପିଆଜ ଦରକୁ ନେଇ ଗ୍ରାହକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି ତେଣୁ ଏଭଳି ଦରରେ ରୋକ ଲଗାଇବା ପାଇଁ ପିଆଜ ରପ୍ତାନୀ ଉପରେ ତୁରନ୍ତ ରୋକ ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ବାଣିଜ୍ୟ ଓ ଉଦ୍ୟୋଗ ମନ୍ତ୍ରାଳୟ ନାସିକରୁ ପିଆଜ ଆସିଲେ ସେଠି କମ୍ ପିଆଜ ଅଛି ତେଣୁ ସେଠି ଉଚ୍ଚା ରେଟ୍ ଅଛି ଏଠି ଉଚ୍ଚା ହେଉଛି ଏଠି କର୍ଣ୍ଣଲରେ ଯେଉଁ ପିଆଜ ପାଣି ଖିଆ ହେଇଛି ସିଏ ଏକା 15 ଦିନ ଲାଗିବ ଖରା ହେଲେ ଶୁଖିଲେ ଯଦି ଭଲ ପିଆଜ କିଛି ଆସିବ ତାହେଲେ କିଛି ରେଟ୍ର ମାନେ ସମୟ ହୋଇପାରିବ ଏବେ ଯେଉଁ ଭାରତ ସରକାର ଯେଉଁ ଏକ୍ସପୋର୍ଟ ବନ୍ଦ କଲେ ତାଦ୍ୱାରା ଯେଉଁ ପିଆଜ ଧରନ୍ତୁ ଭଲ ପିଆଜ ଯେଉଁ ଷ୍ଟକ୍ ରହିଛି ନହେଲେ ରେଟ୍ଟା ବଢ଼ି ବଢ଼ି ଚାଲିଯାଇଥାନ୍ତା ଆଉ ବି ଷ୍ଟକ୍ଟା ସେଇ ନିୟନ୍ତ୍ରଣରେ ରହିବ କମିବାଟା ଟିକେ ସମୟ ଲାଗିବ ଧୀରେ ଧୀରେ କମିବ ଆଳୁ ପିଆଜ ଟମାଟୋ ଦର ବୃଦ୍ଧି ଲୋକଙ୍କ ଚିନ୍ତା ବଢ଼ାଇଛି ଅନ୍ୟପଟେ ଅନ୍ୟ ଦେଶକୁ ପିଆଜ ରପ୍ତାନୀରେ ରୋକ ଲଗାଇଛନ୍ତି କେନ୍ଦ୍ର ସରକାର କଟକରୁ ବିଶ୍ୱଜିତ ଦାସ ବ୍ରହ୍ମପୁରରୁ ପୀତାମ୍ବର ନାୟକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍